ବନ୍ଧୁଗଣ, ସଫଳତା ସେମାନଙ୍କ ପାଖକୁ ଆସେ ଯେଉଁମାନେ ପରିସ୍ଥିତିକୁ ଦୋଷ ନେଇ ନିଜ କର୍ମ ଉପରେ ବିଶ୍ୱାସ ରଖନ୍ତି। ହୁଏତ ଏହି ଅଗଷ୍ଟ ମାସ ଆପଣଙ୍କ ଜୀବନରେ ଗୋଟିଏ ନୂଆ ଅଧ୍ୟାୟର ଆରମ୍ଭ କରିପାରେ। ତେଣୁ ଏହି ରାଶିଫଳକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ମେଷ ରାଶିର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଅଗଷ୍ଟ ମାସର ଆପଣଙ୍କ କ୍ୟାରିୟର, ଧନ, ପ୍ରେମ, ପରିବାର, ସ୍ୱାସ୍ଥ୍ୟ ଓ ଭାଗ୍ୟ କିପରି ରହିପାରେ। ଏହି ମାସ ଆପଣଙ୍କ ପାଇଁ ଉନ୍ନତି, ସଫଳତା ଏବଂ ନୂଆ ଆଶାର ମାସ ହୋଇପାରେ। ମାସର ପ୍ରଥମ ଭାଗରେ କାମର ବ୍ୟସ୍ତତା ଅଧିକ ରହିପାରେ, କିନ୍ତୁ ଅଗଷ୍ଟ 16 ପରେ ସୂର୍ଯ୍ୟଙ୍କ ଶୁଭଗୋଚର ଆପଣଙ୍କ ପାଇଁ ନୂଆ ସୁଯୋଗ ଏବଂ ଆତ୍ମବିଶ୍ୱାସ ନେଇ ଆସିପାରେ। ଏହି ଭିଡ଼ିଓରେ ଆମେ ପଦକ୍ଷେପ ଅନୁସାରେ ଜାଣିବା ଗ୍ରହମାନଙ୍କ ପ୍ରଭାବ, କ୍ୟାରିୟର, ଆର୍ଥିକ ସ୍ଥିତି, ପ୍ରେମ ଜୀବନ, ସ୍ୱାସ୍ଥ୍ୟ, ଶୁଭ ଉପାୟ ଏବଂ କ'ଣ କରିବେ ଆଉ କ'ଣ ନ କରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ରହିଛି କିଛି ଏମିତି ବିଶେଷ ପରାମର୍ଶ ଯାହା ଆପଣଙ୍କ ଅଗଷ୍ଟ ମାସକୁ ଆହୁରି ସଫଳ କରିପାରେ। ଚାଲନ୍ତୁ ଆରମ୍ଭ କରିବା। ମେଷ ରାଶିର ବନ୍ଧୁଗଣ, ଆସନ୍ତୁ ଜାଣିବା ଅଗଷ୍ଟ ମାସରେ ଗ୍ରହମାନଙ୍କ ସ୍ଥିତି ଆପଣଙ୍କ ଜୀବନକୁ କିପରି ପ୍ରଭାବିତ କରିବେ। ଏହି ମାସରେ ଆପଣଙ୍କ ରାଶିର ଅଧିପତି ମଙ୍ଗଳ ଗ୍ରହ ଆପଣଙ୍କୁ ପ୍ରଚୁର ଶକ୍ତି, ସାହସ, ଆତ୍ମବିଶ୍ୱାସ ଏବଂ ନେତୃତ୍ୱ ନେବାର କ୍ଷମତା ପ୍ରଦାନ କରିବେ। ଯେଉଁ କାମକୁ ଆପଣ ଦୀର୍ଘ ଦିନ ଧରି ଆରମ୍ଭ କରିବାକୁ ଭାବୁଥିଲେ, ଏହି ମାସ ସେଥିପାଇଁ ଅନୁକୂଳ ସମୟ ହୋଇପାରେ। ସୂର୍ଯ୍ୟଦେବ ମାସର ପ୍ରଥମାର୍ଦ୍ଧରେ ଚତୁର୍ଥ ଭାଗରେ ରହିବେ। ଏହା ଘର, ପରିବାର ଏବଂ ସମ୍ପତ୍ତି ସମ୍ବନ୍ଧୀୟ ବିଷୟରେ ଧ୍ୟାନ ବଢ଼ାଇବ। ଅଗଷ୍ଟ 16ରେ ସିଂହ ସଂକ୍ରାନ୍ତି ପରେ ସୂର୍ଯ୍ୟ ନିଜ ସ୍ୱରାଶିକୁ ପ୍ରବେଶ କରିବେ, ଯାହା ଆପଣଙ୍କ ବୁଦ୍ଧି, ସୃଜନଶୀଳତା, ସନ୍ତାନ ସୁଖ ଏବଂ ଭାଗ୍ୟକୁ ଅଧିକ ମଜବୁତ କରିବ। ଦେବଗୁରୁ ବୃହସ୍ପତିଙ୍କ ଶୁଭ ପ୍ରଭାବ ଆପଣଙ୍କ ଜ୍ଞାନ, ବିବେକ ଏବଂ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବ। ନୂଆ ଯୋଜନା ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ ସଫଳତା ମିଳିପାରେ। ଶନିଦେବ ବକ୍ରି ଅବସ୍ଥାରେ ଥିଲେ ମଧ୍ୟ ଆପଣଙ୍କ କଠିନ ପରିଶ୍ରମର ଉଚିତ ଫଳ ଦେବେ। ଧୈର୍ଯ୍ୟ ରଖି କାମ କଲେ ବଡ଼ ସଫଳତା ମିଳିପାରେ। ରାହୁ ଏବଂ କେତୁ ଯାତ୍ରା ଓ ମାନସିକ ସ୍ଥିତିରେ ସାମାନ୍ୟ ଅସ୍ଥିରତା ଆଣିପାରନ୍ତି। ତେଣୁ ନିଷ୍ପତ୍ତି ନେବା ବେଳେ ତରତରିଆ ହୁଅନ୍ତୁ ନାହିଁ ଏବଂ ମନକୁ ଶାନ୍ତ ରଖନ୍ତୁ। ମୋଟାମୋଟି ଦେଖିଲେ ଅଗଷ୍ଟ ମାସର ଗ୍ରହ ସ୍ଥିତି ମେଷ ରାଶି ପାଇଁ ବହୁତ ଶୁଭ ଓ ଉନ୍ନତିଦାୟକ ରହିବ। ମେଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସର ସମ୍ପୂର୍ଣ୍ଣ ସାରାଂଶ। ଏହି ଅଗଷ୍ଟ ମାସ ଆପଣଙ୍କ ପାଇଁ ଉନ୍ନତି, ସଫଳତା ଏବଂ ନୂଆ ଆଶାର ମାସ ହୋଇପାରେ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମଗୁଡ଼ିକ ଧୀରେ ଧୀରେ ଗତି ପାଇବ ଏବଂ ଆପଣଙ୍କ ଜୀବନରେ ନୂଆ ସୁଯୋଗର ଦ୍ୱାର ଖୋଲିବ। ମାସର ପ୍ରଥମ 15 ଦିନ କିଛି ଦୌଡ଼ା ଦୌଡ଼ି କାମର ଚାପ ଏବଂ ପାରିବାରିକ ଦାୟିତ୍ୱ ବଢ଼ିପାରେ, କିନ୍ତୁ ଏହି ପରିଶ୍ରମ ବ୍ୟର୍ଥ ଯିବ ନାହିଁ। ଆପଣଙ୍କ ଧୈର୍ଯ୍ୟ ଏବଂ ପରିଶ୍ରମ ଆଗାମୀ ସମୟରେ ଭଲ ଫଳ ଦେବ। ଅଗଷ୍ଟ 16 ପରେ ସମୟ ଅଧିକ ଶୁଭ ହେବ। ସୂର୍ଯ୍ୟଙ୍କ ଶୁଭ ପ୍ରଭାବରେ ଆତ୍ମବିଶ୍ୱାସ ବଢ଼ିବ, ନୂଆ ନିଷ୍ପତ୍ତି ନେବାର ସାହସ ଆସିବ ଏବଂ ଭାଗ୍ୟର ସହଯୋଗ ମଧ୍ୟ ମିଳିବ। ଯେଉଁ କାମରେ ବାରମ୍ବାର ବାଧା ଆସୁଥିଲା, ସେଥିରେ ସଫଳତାର ରାସ୍ତା ଖୋଲିପାରେ। ଏହି ମାସରେ ନିଜର ଶକ୍ତିକୁ ସଠିକ୍ ଦିଗରେ ବ୍ୟବହାର କରନ୍ତୁ। ତରବରିଆ ନିଷ୍ପତ୍ତି କିମ୍ବା କ୍ରୋଧ ଆପଣଙ୍କ ସଫଳତାରେ ବାଧା ଆଣିପାରେ। ଶାନ୍ତ ମନରେ ଆଗକୁ ବଢ଼ିଲେ ଆପଣ ନିଶ୍ଚୟ ଭଲ ଫଳ ପାଇବେ। ସାରାଂଶ କଥା ଏହା କି ଅଗଷ୍ଟ ମାସ ମେଷ ରାଶି ପାଇଁ ଆଶା, ଉନ୍ନତି ଏବଂ ସଫଳତାର ଏକ ସୁନ୍ଦର ସମୟ ହୋଇପାରେ। ମେଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ କ୍ୟାରିୟର ଓ ଚାକିରି କ୍ଷେତ୍ରରେ କିପରି ରହିବ। ଅଗଷ୍ଟ ମାସ ଆପଣଙ୍କ କର୍ମଜୀବନ ପାଇଁ ଅତ୍ୟନ୍ତ ସକାରାତ୍ମକ ରହିବ। ମାସର ପ୍ରଥମାର୍ଦ୍ଧରେ କାମର ଚାପ ଟିକେ ଅଧିକ ରହିପାରେ। ନୂଆ ଦାୟିତ୍ୱ ମିଳିପାରେ, ଅଧିକ ସମୟ କାମ କରିବାକୁ ମଧ୍ୟ ପଡ଼ିପାରେ, କିନ୍ତୁ ଆପଣଙ୍କ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଯୋଗୁଁ ସବୁ କାମ ସଫଳତାର ସହ ସମ୍ପୂର୍ଣ୍ଣ କରିପାରିବେ। ଅଗଷ୍ଟ 16 ପରେ ପରିସ୍ଥିତି ଆହୁରି ଅନୁକୂଳ ହେବ। ପଦୋନ୍ନତି, ଦରମା ବୃଦ୍ଧି କିମ୍ବା ନୂଆ ପଦବୀ ପାଇବାର ଶକ୍ତିଶାଳୀ ସମ୍ଭାବନା ରହିଛି। ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ ଏବଂ ଆପଣଙ୍କ ନିଷ୍ଠାର ପ୍ରଶଂସା କରିପାରନ୍ତି। ଯେଉଁମାନେ ସରକାରୀ ଚାକିରି
ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ଇଣ୍ଟରଭ୍ୟୁ ପାଇଁ ପ୍ରସ୍ତୁତ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏହି ମାସରେ ଭଲ ଖବର ମିଳିବାର ସମ୍ଭାବନା ରହିଛି। ଧୈର୍ଯ୍ୟ ଏବଂ ନିୟମିତ ପରିଶ୍ରମ ଜାରି ରଖନ୍ତୁ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଏହି ମାସ ଶୁଭ ରହିବ। ନୂଆ ପ୍ରୋଜେକ୍ଟ, ବଡ଼ କଣ୍ଟ୍ରାକ୍ଟ କିମ୍ବା ନୂଆ କ୍ଲାଏଣ୍ଟ ମିଳିପାରନ୍ତି। ବିଶେଷ କରି ରିଏଲ ଇଷ୍ଟେଟ୍, ନିର୍ମାଣ, ସୁରକ୍ଷା ଏବଂ ଟେକ୍ନୋଲୋଜି କ୍ଷେତ୍ର ସହ ଜଡ଼ିତ ବ୍ୟବସାୟୀମାନେ ଭଲ ଲାଭ ପାଇପାରନ୍ତି। ମାସର ମଧ୍ୟଭାଗରେ ବ୍ୟବସାୟିକ ଯାତ୍ରା ମଧ୍ୟ ସଫଳ ହେବ। ମୋଟାମୋଟି କହିଲେ ଅଗଷ୍ଟ ମାସ ଆପଣଙ୍କ କ୍ୟାରିୟରରେ ଉନ୍ନତି ଏବଂ ନୂଆ ସଫଳତାର ଦ୍ୱାର ଖୋଲିପାରେ। ନିଜ ପରିଶ୍ରମ ଉପରେ ବିଶ୍ୱାସ ରଖନ୍ତୁ। ମେଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସର ଆପଣଙ୍କ ଆର୍ଥିକ ସ୍ଥିତି କିପରି ରହିବ। ଅଗଷ୍ଟ ମାସ ଧନ ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ସଂକେତ ନେଇ ଆସୁଛି। ଗ୍ରହମାନଙ୍କର ଅନୁକୂଳ ପ୍ରଭାବ ଯୋଗୁଁ ଆପଣଙ୍କ ଆୟ ବୃଦ୍ଧି ପାଇବାର ଭଲ ସମ୍ଭାବନା ରହିଛି। ଯଦି ଆପଣ ଦୀର୍ଘ ଦିନ ଧରି କୌଣସି ଟଙ୍କା ଅପେକ୍ଷାରେ ଥିଲେ କିମ୍ବା କାହାକୁ ଧାର ଦେଇଥିଲେ, ତାହା ଫେରି ପାଇବାର ଯୋଗ ମଧ୍ୟ ରହିଛି। ଏହି ମାସରେ ନୂଆ ଆୟର ସ୍ରୋତ ସୃଷ୍ଟି ହୋଇପାରେ। ଚାକିରି ସହ ଅତିରିକ୍ତ କାମ, ବ୍ୟବସାୟ କିମ୍ବା ଅନ୍ୟ କୌଣସି ମାଧ୍ୟମରୁ ଅର୍ଥ ଲାଭ ମିଳିପାରେ। ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଆହୁରି ମଜବୁତ କରିବ। ଅଗଷ୍ଟ 16 ପରେ ନିବେଶ କରିବା ପାଇଁ ସମୟ ଅଧିକ ଅନୁକୂଳ ହେବ। ଜମିଜମା, ମ୍ୟୁଚୁଆଲ ଫଣ୍ଡ କିମ୍ବା ସେୟାର ମାର୍କେଟରେ ଦୀର୍ଘକାଳୀନ ଚିନ୍ତାଧାରା ସହ ନିବେଶ କଲେ ଭଲ ଫଳ ମିଳିପାରେ। ତେବେ କୌଣସି ନିବେଶ ପୂର୍ବରୁ ଭଲ ଭାବେ ବିଚାର କରନ୍ତୁ। ଖର୍ଚ୍ଚ ଦିଗକୁ ଦେଖିଲେ ଘରର ସୌନ୍ଦର୍ଯ୍ୟକରଣ, ଯାନବାହନ କିଣିବା କିମ୍ବା ପରିବାରର କୌଣସି ଶୁଭ କାର୍ଯ୍ୟରେ ଅଧିକ ଖର୍ଚ୍ଚ ହୋଇପାରେ। କିନ୍ତୁ ଆୟ ଭଲ ଥିବାରୁ ଏହି ଖର୍ଚ୍ଚ ଆପଣଙ୍କୁ ବିଶେଷ ଚିନ୍ତାରେ ପକାଇ ପାରିବ ନାହିଁ। ଏହି ମାସରେ ସବୁଠାରୁ ବଡ଼ ପରାମର୍ଶ ହେଉଛି ଆବେଗରେ ଆସି କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ଯୋଜନାବଦ୍ଧ ଭାବରେ ଚାଲିଲେ ଆର୍ଥିକ ସଫଳତା ନିଶ୍ଚିତ ମିଳିବ। ମେଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ପ୍ରେମ ଜୀବନ ଏବଂ ବୈବାହିକ ଜୀବନ କିପରି ରହିବ। ଅଗଷ୍ଟ ମାସ ପ୍ରେମ ସମ୍ପର୍କ ପାଇଁ ବହୁତ ସୁନ୍ଦର ଏବଂ ସକାରାତ୍ମକ ରହିବ। ବିଶେଷ କରି ଅଗଷ୍ଟ 16 ପରେ ସୂର୍ଯ୍ୟଙ୍କ ଶୁଭ ପ୍ରଭାବ ଯୋଗୁଁ ଆପଣଙ୍କ ସମ୍ପର୍କରେ ନୂଆ ଉଷ୍ମତା ଏବଂ ବିଶ୍ୱାସ ଆଣିପାରେ। ଯଦି ଆପଣ କାହାକୁ ମନର କଥା କହିବାକୁ ଚାହୁଁଛନ୍ତି, ତେବେ ଏହି ମାସ ଅନୁକୂଳ ସୁଯୋଗ ଦେଇପାରେ। ଯେଉଁମାନେ ପୂର୍ବରୁ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ସାଥୀଙ୍କ ସହ ଅଧିକ ସମୟ ବିତାଇବେ ଏବଂ ପରସ୍ପର ବୁଝାମଣା ଆହୁରି ମଜବୁତ ହେବ। ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କ ଜୀବନରେ ନୂଆ କାହାର ଆଗମନ ହେବାର ସମ୍ଭାବନା ରହିଛି। ଏହି ପରିଚୟ ଭବିଷ୍ୟତରେ ଏକ ସୁନ୍ଦର ସମ୍ପର୍କର ରୂପ ନେଇପାରେ। ବିବାହିତ ଜୀବନ ଏବଂ ଶାନ୍ତିପୂର୍ଣ୍ଣ ରହିବ। ଜୀବନସାଥୀ ଆପଣଙ୍କ ପ୍ରତ୍ୟେକ ନିଷ୍ପତ୍ତିରେ ସହଯୋଗ କରିବେ। ମାସର ଶେଷ ଭାଗରେ ଏକାଠି କୌଣସି ଭ୍ରମଣ, ପୂଜାସ୍ଥଳ ଦର୍ଶନ ଏବଂ ପରିବାର ସହ ଖୁସିର ସମୟ ବିତାଇବାର ସୁଯୋଗ ମିଳିପାରେ। ତେବେ ଗୋଟିଏ କଥା ମନେ ରଖନ୍ତୁ, ମାସର ପ୍ରଥମ ସପ୍ତାହରେ କ୍ରୋଧ କିମ୍ବା ଅହଙ୍କାରକୁ ନିୟନ୍ତ୍ରଣରେ ରଖନ୍ତୁ। ଛୋଟ ଛୋଟ କଥାକୁ ବଡ଼ ବିବାଦରେ ପରିଣତ କରନ୍ତୁ ନାହିଁ। ଧୈର୍ଯ୍ୟ ଏବଂ ଭଲ ପାଇବା ଆପଣଙ୍କ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ସାର କଥା ଏହା କି ଅଗଷ୍ଟ ମାସ ପ୍ରେମ ଓ ବୈବାହିକ ଜୀବନରେ ଖୁସି, ବିଶ୍ୱାସ ଓ ମଧୁରତା ନେଇ ଆସିପାରେ। ମେଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ପାରିବାରିକ ଜୀବନ ଏବଂ ସାମାଜିକ ଜୀବନ କିପରି ରହିବ। ଏହି ମାସରେ ଘରେ ସୁଖ, ଶାନ୍ତି ଏବଂ ଆନନ୍ଦର ପରିବେଶ ରହିବ। ପରିବାର ସଦସ୍ୟଙ୍କ ସହ ସମ୍ପର୍କ ଅଧିକ ମଧୁର ହେବ ଏବଂ ଦୀର୍ଘ ଦିନ ଧରି ଥିବା ଛୋଟ ଛୋଟ ମନମାଳିନ ଦୂର ହୋଇପାରେ। ସନ୍ତାନଙ୍କ ପକ୍ଷରୁ କୌଣସି ବଡ଼ ଖୁସି ଖବର ମିଳିବାର ସୁଯୋଗ ରହିଛି। ସେମାନଙ୍କ ଶିକ୍ଷା, କ୍ୟାରିୟର କିମ୍ବା କୌଣସି ସଫଳତା ପରିବାରର ଗର୍ବ ବଢ଼ାଇପାରେ। ପିତାମାତାଙ୍କ ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ ଏବଂ ସେମାନଙ୍କ ଆଶୀର୍ବାଦ ଆପଣଙ୍କ ପାଇଁ ସଫଳତାର ପଥକୁ ସହଜ କରିବ। ଯଦି ପରିବାରରେ କୌଣସି ଶୁଭ କାର୍ଯ୍ୟ କିମ୍ବା ଉତ୍ସବର ଯୋଜନା ଅଛି, ତେବେ ଏହି ମାସରେ ତାହା ସଫଳତାର ସହ ସମ୍ପନ୍ନ ହୋଇପାରେ। ପରିବାର ସହ ଭ୍ରମଣ କିମ୍ବା ଆର୍ଥିକ ସ୍ଥାନକୁ ଯିବାର ସୁଯୋଗ ମଧ୍ୟ ମିଳିପାରେ। ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରତିଷ୍ଠା ଏବଂ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କ ନେତୃତ୍ୱ, ଦକ୍ଷତା ଓ ସକାରାତ୍ମକ ଚିନ୍ତାଧାରା ପାଇଁ ଲୋକମାନେ ଆପଣଙ୍କୁ ପ୍ରଶଂସା କରିବେ।
ନୂଆ ପରିଚୟ ଏବଂ ଭଲ ସମ୍ପର୍କ ଭବିଷ୍ୟତରେ ଆପଣଙ୍କୁ ଲାଭ ଦେଇପାରେ। ତେବେ ଗୋଟିଏ କଥା ମନେ ରଖନ୍ତୁ, ନିଜର କ୍ରୋଧ ଏବଂ କଥାବାର୍ତ୍ତା ଉପରେ ନିୟନ୍ତ୍ରଣ ରଖନ୍ତୁ। ମଧୁର ବ୍ୟବହାର ହିଁ ଆପଣଙ୍କ ସମ୍ପର୍କକୁ ଆହୁରି ମଜବୁତ କରିବ। ଅଗଷ୍ଟ ମାସ ପାରିବାରିକ ସୁଖ, ସାମାଜିକ ସମ୍ମାନ ଏବଂ ସମ୍ପର୍କର ମଧୁରତା ନେଇ ଆସିପାରେ। ମେଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଅଗଷ୍ଟ ମାସରେ ସାଧାରଣତଃ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ରାଶି ଅଧିପତି ମଙ୍ଗଳଙ୍କ ଅନୁକୂଳ ପ୍ରଭାବରୁ ଶରୀରରେ ଉତ୍ସାହ, ଶକ୍ତି ଏବଂ କାର୍ଯ୍ୟ କରିବାର ଇଚ୍ଛା ଭରପୁର ରହିବ। ଯଦି ଆପଣ ନିୟମିତ ବ୍ୟାୟାମ କରୁଛନ୍ତି, ତେବେ ଏହି ମାସରେ ଆହୁରି ଭଲ ଫଳ ଅନୁଭବ କରିପାରିବେ। ତେବେ କିଛି ବିଷୟରେ ସତର୍କ ରହିବା ମଧ୍ୟ ଜରୁରୀ। ମଙ୍ଗଳଙ୍କ ଉଗ୍ର ପ୍ରଭାବ ଯୋଗୁଁ ଅତ୍ୟଧିକ କ୍ରୋଧ, ଶରୀରରେ ଉତ୍ତାପ ବୃଦ୍ଧି, ସାମାନ୍ୟ ରକ୍ତଚାପ ସମସ୍ୟା କିମ୍ବା ଛୋଟମୋଟ ଆଘାତ ହେବାର ଆଶଙ୍କା ରହିପାରେ। ତେଣୁ କୌଣସି କାମର ତରବରିଆ ରୁହନ୍ତୁ ନାହିଁ। ଗାଡ଼ି ଚଳାଇବା ସମୟରେ ଟ୍ରାଫିକ୍ ନିୟମ ମାନନ୍ତୁ ଏବଂ ଅନାବଶ୍ୟକ ବେଗରେ ଗାଡ଼ି ଚଲାନ୍ତୁ ନାହିଁ। ଏହି ଛୋଟ ସତର୍କତା ଆପଣଙ୍କୁ ବଡ଼ ଅସୁବିଧାରୁ ରକ୍ଷା କରିପାରେ। ଏହି ମାସରେ ପ୍ରଚୁର ପାଣି ପିଅନ୍ତୁ, ସନ୍ତୁଳିତ ଖାଦ୍ୟ ଖାଆନ୍ତୁ, ପ୍ରାଣାୟାମ ଏବଂ ଯୋଗକୁ ନିଜର ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ। ଏହା ଆପଣଙ୍କ ଶରୀର ଏବଂ ମନ ଉଭୟକୁ ସୁସ୍ଥ ରଖିବ। ସବୁଠାରୁ ବଡ଼ କଥା ହେଉଛି କ୍ରୋଧକୁ ନିୟନ୍ତ୍ରଣ ରଖନ୍ତୁ। ଶାନ୍ତ ମନ ହିଁ ଏହି ମାସରେ ଆପଣଙ୍କ ସବୁଠାରୁ ବଡ଼ ଶକ୍ତି ହେବ। ମେଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ ଆପଣଙ୍କ ଶୁଭ ସଂଖ୍ୟା, ଶୁଭ ରଙ୍ଗ ଏବଂ କିଛି ଚମତ୍କାର ଶୁଭ ଉପାୟ ବିଷୟରେ। ଏହି ମାସରେ ଆପଣଙ୍କ ପାଇଁ ଶୁଭ ସଂଖ୍ୟା 1, 3 ଏବଂ 9। ଗୁରୁତ୍ୱପୂର୍ଣ୍ଣ କାମ, ନୂଆ ଯୋଜନା କିମ୍ବା ଶୁଭ ନିଷ୍ପତ୍ତି ନେବା ବେଳେ ଏହି ସଂଖ୍ୟା ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ସଂକେତ ହୋଇପାରେ। ଶୁଭ ରଙ୍ଗ ହେଉଛି ଗାଢ଼ ନାଲି, କେଶରୀ ଏବଂ ଉଜ୍ଜଳ ହଳଦିଆ। ଏହି ରଙ୍ଗର ପୋଷାକ କିମ୍ବା ଜିନିଷ ବ୍ୟବହାର କଲେ ଆତ୍ମବିଶ୍ୱାସ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ପାଇପାରେ। ଏବେ ଜାଣିବା କିଛି ଶୁଭ ଉପାୟ। ପ୍ରଥମେ, ପ୍ରତ୍ୟେକ ମଙ୍ଗଳବାର ଓ ଶନିବାର ହନୁମାନ ଚାଳିଶା କିମ୍ବା ସୁନ୍ଦରକାଣ୍ଡ ପାଠ କରନ୍ତୁ। ସମ୍ଭବ ହେଲେ ହନୁମାନଜୀଙ୍କୁ ସିନ୍ଦୁର ଏବଂ ନାଲିକନା ଅର୍ପଣ କରନ୍ତୁ। ଏହା ନକାରାତ୍ମକ ଶକ୍ତିକୁ ଦୂର କରିବ। ଦ୍ୱିତୀୟରେ, ପ୍ରତିଦିନ ସକାଳେ ତମ୍ବା ପାତ୍ରରେ ଜଳ, ନାଲି ଫୁଲ ଏବଂ ଅକ୍ଷତ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ। ଏହା ଆତ୍ମବିଶ୍ୱାସ, ସମ୍ମାନ ଓ ଭାଗ୍ୟ ବୃଦ୍ଧିର ସାହାଯ୍ୟ କରେ। ତୃତୀୟରେ, ଶ୍ରାବଣ ମାସର ସୋମବାରରେ ଶିବଲିଙ୍ଗରେ ଜଳ ଓ ବେଲପତ୍ର ଅର୍ପଣ କରନ୍ତୁ। ଏହା ମାନସିକ ଶାନ୍ତି, ସ୍ୱାସ୍ଥ୍ୟ ଓ ପରିବାରରେ ସୁଖ ଆଣିବ। ଏହି ଛୋଟ ଛୋଟ ଉପାୟ ଗୁଡ଼ିକୁ ନିୟମିତ କଲେ ଅଗଷ୍ଟ ମାସ ଆହୁରି ମଙ୍ଗଳମୟ ହେବ। ମେଷ ରାଶିର ବନ୍ଧୁଗଣ, ଏବେ ଜାଣିବା ଅଗଷ୍ଟ ମାସରେ କେଉଁ କାମ କଲେ ଆପଣଙ୍କୁ ଅଧିକ ସଫଳତା ମିଳିବ ଏବଂ କେଉଁ କାମରୁ, କେଉଁ ଭୁଲରୁ ଦୂରେଇ ରହିବା ଉଚିତ। କ'ଣ କରିବେ, ଚାଲନ୍ତୁ ଦେଖିବା। ପ୍ରଥମ କଥା, କ୍ୟାରିୟର ଏବଂ ବ୍ୟବସାୟରେ ମିଳୁଥିବା ନୂଆ ସୁଯୋଗକୁ ବିଳମ୍ବ ନ କରି ଗ୍ରହଣ କରନ୍ତୁ। ଏହି ମାସରେ ଛୋଟ ସୁଯୋଗ ମଧ୍ୟ ଭବିଷ୍ୟତରେ ବଡ଼ ସଫଳତାର କାରଣ ହୋଇପାରେ। ଦ୍ୱିତୀୟରେ, ପ୍ରତିଦିନ ସକାଳେ ପିତା, ମାତା ଏବଂ ଗୁରୁଜନଙ୍କ ଆଶୀର୍ବାଦ ନିଅନ୍ତୁ। ସେମାନଙ୍କ ଆଶୀର୍ବାଦ ଆପଣଙ୍କ ଭାଗ୍ୟକୁ ଅଧିକ ମଜବୁତ କରିବ। ତୃତୀୟରେ, ନିୟମିତ ବ୍ୟାୟାମ, ଯୋଗ ଏବଂ ପ୍ରାଣାୟାମ କରନ୍ତୁ। ଏହା ଆପଣଙ୍କ ଶରୀର ଓ ମନକୁ ସୁସ୍ଥ ରଖିବ। ଏବଂ ଅଗଷ୍ଟ 16 ପରେ ଯଦି ଆପଣ ଜମି, ଘର କିମ୍ବା ଦୀର୍ଘକାଳୀନ ନିବେଶ କରିବାକୁ ଚାହୁଁଛନ୍ତି, ସେଥିପାଇଁ ସମୟ ଅନୁକୂଳ ହୋଇପାରେ। ଏବେ ଦେଖିବା କ'ଣ କରିବେ ନାହିଁ। କାହା ସହ କ୍ରୋଧରେ ଯୁକ୍ତିତର୍କ କିମ୍ବା ଶତ୍ରୁତା ବଢ଼ାନ୍ତୁ ନାହିଁ। ଗୋଟିଏ ଛୋଟ ରାଗ ବଡ଼ ସମସ୍ୟା ସୃଷ୍ଟି କରିପାରେ। ଆବେଗ କିମ୍ବା ତରବରିଆ କୌଣସି ବଡ଼ ଆର୍ଥିକ ନିଷ୍ପତ୍ତି ନିଅନ୍ତୁ ନାହିଁ। ସବୁବେଳେ ଭଲ ଭାବେ ବିଚାର କରି ଆଗକୁ ବଢ଼ାନ୍ତୁ। ମଙ୍ଗଳବାର ଦିନ ଅନାବଶ୍ୟକ ଭାବେ ଧାର ଦିଅନ୍ତୁ ନାହିଁ କିମ୍ବା ଧାର ଦିଅନ୍ତୁ ନାହିଁ କି ଧାର ନିଅନ୍ତୁ ନାହିଁ ଏବଂ ବେପରୁଆ ଭାବରେ ଗାଡ଼ି ଚଳାନ୍ତୁ ନାହିଁ। ସତର୍କତା ହିଁ ସୁରକ୍ଷାର ସବୁଠୁ ବଡ଼ ମନ୍ତ୍ର। ଏହି ଛୋଟ ଛୋଟ ପରାମର୍ଶକୁ ଅନୁସରଣ କଲେ ଅଗଷ୍ଟ ମାସ ଆପଣଙ୍କ ପାଇଁ ଆହୁରି ସଫଳ ଓ ମଙ୍ଗଳମୟ ହେବ। ମେଷ ରାଶିର ବନ୍ଧୁଗଣ, ଶେଷରେ ଆସନ୍ତୁ ଜାଣିବା ଏହି ଅଗଷ୍ଟ ମାସର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ।
ଏହି ମାସରେ ଗ୍ରହମାନଙ୍କର ଅନୁକୂଳ ସ୍ଥିତି ଆପଣଙ୍କୁ ଶକ୍ତି ସାହସ ଏବଂ ଆଗକୁ ବଢ଼ିବାର ନୂଆ ସୁଯୋଗ ଦେବ। କିନ୍ତୁ ଏହି ସଫଳତାର ସବୁଠାରୁ ବଡ଼ ଚାବିକାଠି ହେଉଛି ନିଜ କ୍ରୋଧକୁ ନିୟନ୍ତ୍ରଣରେ ରଖିବା। ଅନେକ ସମୟରେ ଆମେ ରାଗ କିମ୍ବା ତରବରିଆ ଏମିତି ନିଷ୍ପତ୍ତି ନେଇଯାଉ ଯାହା ପରେ ଅନୁତାପର କାରଣ ହୋଇଥାଏ। ତେଣୁ ଏହି ମାସରେ ପ୍ରତ୍ୟେକ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଶାନ୍ତ ମନରେ ଚିନ୍ତା କରନ୍ତୁ। ମନେ ରଖନ୍ତୁ ଆପଣଙ୍କ ପାଖରେ ପ୍ରଚୁର ଶକ୍ତି ଅଛି। ସେହି ଶକ୍ତିକୁ ଯଦି ଠିକ୍ ଦିଗରେ ବ୍ୟବହାର କରିବେ ତେବେ କ୍ୟାରିୟର ବ୍ୟବସାୟ ଆର୍ଥିକ ସ୍ଥିତି ଏବଂ ପାରିବାରିକ ଜୀବନ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଆପଣଙ୍କ ପାଦ ଛୁଇଁବ। ଆଳସ୍ୟକୁ ଛାଡ଼ନ୍ତୁ, ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ପ୍ରତିଦିନ ଛୋଟ ଛୋଟ ପଦକ୍ଷେପ ନେଇ ଆଗକୁ ବଢ଼ନ୍ତୁ। ଭଗବାନଙ୍କ ଆଶୀର୍ବାଦ ଏବଂ ନିଜ ପରିଶ୍ରମ ଏହି ଦୁଇଟି ମିଶିଲେ ବଡ଼ରୁ ବଡ଼ ସ୍ୱପ୍ନ ମଧ୍ୟ ସାକାର ହୋଇପାରେ। ଏହି ଅଗଷ୍ଟ ମାସର ମନ୍ତ୍ର ହେଉଛି କ୍ରୋଧ ତ୍ୟାଗ କରନ୍ତୁ, ପରିଶ୍ରମକୁ ନିଜର ପରିଚୟ କରନ୍ତୁ, ସଫଳତା ନିଶ୍ଚିତ ଆପଣଙ୍କ ସାଥୀ ହେବ। ମେଷ ରାଶିର ବନ୍ଧୁଗଣ, ଏହା ଥିଲା ଅଗଷ୍ଟ ମାସ ପାଇଁ ଆପଣଙ୍କର ସମ୍ପୂର୍ଣ୍ଣ ମାସିକ ରାଶିଫଳ। ଆଶା କରୁଛି ଏହି ଭିଡ଼ିଓରେ ମିଳିଥିବା ସୂଚନା ଆପଣଙ୍କୁ ଆଗାମୀ ଦିନର ଯୋଜନା କରିବାରେ ସାହାଯ୍ୟ କରିବ। ମନେ ରଖନ୍ତୁ, ଗ୍ରହମାନେ କେବଳ ସଂକେତ ଦିଅନ୍ତି, କିନ୍ତୁ ଆପଣଙ୍କ କର୍ମ ହିଁ ଆପଣଙ୍କ ଭବିଷ୍ୟତ ନିର୍ମାଣ କରେ। ତେଣୁ ସକାରାତ୍ମକ ଚିନ୍ତା କରନ୍ତୁ, ପରିଶ୍ରମ ଜାରି ରଖନ୍ତୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚୟ ଆପଣଙ୍କ ଜୀବନରେ ସଫଳତା ସୁଖ ଏବଂ ସମୃଦ୍ଧି ଆସିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜ ପରିବାର ଓ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ଷୋଡ଼ଶ ବାସ୍ତୁ ଓଡ଼ିଶାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ନିଶ୍ଚୟ ଦବାନ୍ତୁ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣ କେଉଁ ରାଶିର ଏବଂ ଏହି ରାଶିଫଳ ଆପଣଙ୍କୁ କେମିତି ଲାଗିଲା। ମୁଁ ପୁଣି ଦେଖା ହେବି ପରବର୍ତ୍ତୀ ରାଶିର ମାସିକ ରାଶିଫଳ ସହ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁଖୀ ରୁହନ୍ତୁ। ଜୟ ଜଗନ୍ନାଥ।